ମୁଁ ମରିନି, ମୁଁ ବଞ୍ଚିଛି। ମୋତେ କାହିଁକି ଏଇ ଶବ ଭିତରକୁ ଫୋପାଡ଼ି ଦଉଛ? ମୋତେ ଏଇ ଭିତରୁ କାଢ଼। ମୁଁ ବଞ୍ଚିବାକୁ ଚାହୁଁଛି, ମୋତେ ବଞ୍ଚାଅ। ହଁ ଆଜ୍ଞା, ଏଭଳି ଶବ ଭିତରୁ ହାତ ଠାରି କହୁଥିଲେ ଯୁବକ ଜଣକ, କାରଣ ସେ ଜୀବିତ ଥିଲେ ଆଉ ଟ୍ରକରେ ଲୋଡ୍ କରାଯାଉଥିଲା ସବୁ ମୃତ ଶରୀର। ଜୁନ୍ 2 ଶୁକ୍ରବାର ସେହି କାଳ ରାତି କଥା ଆମେ କହୁଛୁ। ଗୋଟିଏ ସେକେଣ୍ଡରେ ଚାଲିଗଲା ଶହ ଶହ ଲୋକଙ୍କ ଜୀବନ। କେହି କିଛି ବୁଝିବା ଆଗରୁ ସବୁକିଛି ଛିନଛତ୍ର ହୋଇଗଲା। କିଏ କୁଆଡ଼େ ଛିଟକି ପଡ଼ିଲେ, ତାହାର କିଛି ହିସାବ ରହିଲା ନାହିଁ। ଆରମ୍ଭ ହେଲା ଉଦ୍ଧାର କାର୍ଯ୍ୟ। ଶହ ଶହ ମୃତଦେହକୁ ବସ୍ତା ଲଦା ହେଲା ଭଳି ଟ୍ରକରେ ଲଦା ହେଉଛି। ଶହ ଶହ ମୃତଦେହକୁ ବସ୍ତା ଲଦା ହେଲା ଭଳି ଟ୍ରକରେ ଲଦାଗଲା। ଏହି ସମୟରେ ଏକ ଚମତ୍କାର ଘଟଣା ଘଟିଲା। ମୃତ ବ୍ୟକ୍ତିମାନଙ୍କ ମଧ୍ୟରୁ ଜଣେ ଜିଇଁ ଉଠିଥିଲେ। ଚେତା ଫେରିଲା ବେଳକୁ ସେ ନିଜକୁ ଶବମାନଙ୍କ ମଧ୍ୟରେ ପାଇଥିଲେ। ଗୋଟିଏ କିମ୍ବା ଦୁଇଟି ନୁହଁ, 8ରୁ 10ଟି ମୃତଦେହ ଉପରେ ପଡ଼ି ରହିଥିଲା ଆଉ ପାଟି କରି ସହଜରେ କିଛି କହିପାରୁନଥିଲେ। ଆଉ ହଠାତ୍ ସେ ଚିତ୍କାର କରି ଉଠିଲେ, "ମୁଁ ମରିନି, ମୁଁ ବଞ୍ଚିଛି। ଏ ଭିତରୁ ମୋତେ କାଢ଼, ମୋତେ ବଞ୍ଚାଅ, ଏ ଶବମାନଙ୍କ ମଧ୍ୟରୁ ମୋତେ ଉଦ୍ଧାର କର" ବୋଲି ଚିତ୍କାର କରିଥିଲେ। ଆଉ ଏଭଳି ଆର୍ତ୍ତ ଚିତ୍କାରରେ ଫାଟି ପଡ଼ୁଥିଲା ସ୍ଥାନୀୟ ଅଞ୍ଚଳ। କାହାକୁ ବା ଶୁଭିବ ଏଇ ତାଙ୍କର କ୍ଷୀଣ ସ୍ୱର? ଆଉ ଏହାପରେ ସେ ମଧ୍ୟ ଜାଣିଲେ ଯେ ମୋର ଜୀବନ ଅଛି, କିନ୍ତୁ ମୋର ଗୋଟିଏ ପଟର ହାତ ଆଉ ଗୋଡ଼ ଚଳୁନାହିଁ। ଦେହରୁ ରକ୍ତସ୍ରାବ ହେଉଛି, କିନ୍ତୁ ଅନ୍ୟ ପଟର ହାତ ଓ ଗୋଡ଼ ଚଳୁଛି। ହାତ ଉପରକୁ ଉଠାଇ ହଲାଇ ଉଦ୍ଧାରକାରୀଙ୍କୁ ସଂକେତ ଦେବାକୁ ଚେଷ୍ଟା କରିଲେ। ଶେଷରେ ନିଜକୁ ଉଦ୍ଧାର କରିବାରେ ସଫଳ ହେଲେ କୋଲକାତାର 24 ବର୍ଷୀୟ ଯୁବକ, ଯାହାଙ୍କର ନାମ ହେଉଛି ବିଶ୍ୱଜିତ ମଲ୍ଲିକ। ବିଶ୍ୱଜିତ ମଲ୍ଲିକ କହିବା ଅନୁସାରେ ତାଙ୍କୁ ଗୋପାଳପୁର ମେଡିକାଲରେ ଭର୍ତ୍ତି କରାଯାଏ। ସେଠାରେ ବିଶ୍ୱଜିତଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ଉନ୍ନତି ନ ଘଟିବାରୁ ପରିବାର ଲୋକେ କାର୍ ଯୋଗେ ତାଙ୍କୁ କୋଲକାତା ନେଇଥିଲେ। ତାଙ୍କ ବାପା ଅଭିଯୋଗ କରିଛନ୍ତି ଯେ ଗୋପାଳପୁର ଡାକ୍ତରଖାନା କର୍ତ୍ତୃପକ୍ଷ ବିଶ୍ୱଜିତଙ୍କୁ ଛାଡ଼ିବାକୁ ରାଜି ନଥିଲେ। ଏମିତିକି ତାଙ୍କ ପୁଅକୁ କୋଲକାତା ଯିବା ପାଇଁ ଆମ୍ବୁଲାନ୍ସ ମଧ୍ୟ ଯୋଗାଇ ଦିଆଯାଇନଥିଲା। ତେବେ ବିଶ୍ୱଜିତଙ୍କ ପରିବାର ଲୋକେ ତାଙ୍କୁ ପଶ୍ଚିମବଙ୍ଗ ଏସ୍ଏସ୍କେଏମ୍ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ସେଠାରେ ବର୍ତ୍ତମାନ ସେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ତାଙ୍କ ଗୋଡ଼ ଓ ହାତରେ ଆଘାତ ଲାଗିଥିବା ଡାକ୍ତର କହିଛନ୍ତି। Bureau report, Odisha Bhaskar.